ଆମ ଆଲମାରିରୁ 200 କୋଟିର ହୀରା ହାର ଚୋରି ହୋଇଯାଇଛି ରେ। ମୋତେ ଲାଗୁଛି, ଏହି ସବୁଜ ରଙ୍ଗର ଚାକରର ହିଁ କାମରେ ହଲକୁରେ। କାମ ଛାଡି ଏପଟକୁ ଆସରେ। ସତ କୁହ, ସେ ହୀରା ହାର କୁଆଡେ ଗଲା ରେ? ମାଲିକ ରେ, ମୁଁ କିଛି ବୁଝିପାରୁନି ରେ। ମୁଁ ହାର ବିଷୟରେ କିଛି ଜାଣିନି ରେ। ନାଟକ କରନି ରେ। ଘରେ ତୁ ହିଁ ସଫାସୁତୁରା କରୁ ରେ। ତୋ ପାଖରେ 7 ଦିନ ସମୟ ଅଛି ରେ। ହେଲେ ହାର ଫେରା, ନହେଲେ 200 କୋଟି ଟଙ୍କା ଦିଅ ରେ। 2 କୋଟିରେ କେତେଟା ଶୂନ ଥାଏ ମୁଁ ଜାଣିନି, ଆଉ ମୋତେ ଏତେ ଟଙ୍କା ମାଗୁଛନ୍ତି ରେ। ମୋତେ କିଛି ବି କରି ଟଙ୍କା ଯୋଗାଡ଼ କରିବାକୁ ହେବ ରେ। ଚାଚା ରେ, ଦିନ ସାରା କାମ ପରେ ମୋତେ ମାତ୍ର 150 ଟଙ୍କାରେ। ମୁଁ ଭାବିଥିଲି 200 କୋଟି ମିଳିବ ରେ। ତୁ ପାଗଳ ହୋଇଗଲୁ କି ରେ? ଦିନକର ମଜୁରୀ କଣ 200 କୋଟି ହୁଏ ରେ? ଚାଚାରେ, ମୋ ମାଲିକ ମୋ ଉପରେ ଚୋରି ଅଭିଯୋଗ ଲଗେଇଛନ୍ତି ରେ। ପ୍ଲିଜ କିଛି ସାହାଯ୍ୟ କରନ୍ତୁ ରେ। ଦେଖ, ଆମ ଖାଦାନରେ ଗୋଟେ ବଡ଼ ଟ୍ରକ୍ ଗାତରେ ଫସି ଯାଇଛି, ଯେଉଁଥିରେ ବହୁତ ସୁନା ଅଛି। ଯଦି ତୁ ନିଜ ଶକ୍ତିରେ ତାକୁ ବାହାର କରିପାରିବୁ, ତେବେ ତୋତେ 200 କୋଟି ମିଳିଯିବ ରେ। ସାଙ୍ଗମାନେ ରେ, ମୋତେ ଆଶୀର୍ବାଦ କରନ୍ତୁ ରେ। ଏଇ ନିଅ ତୁମର ସୁନା ବ୍ୟାଗ ରେ। ଗେଟ୍ ପାଖରେ ଏମିତି ଆଉ 10ଟା ବ୍ୟାଗ ଅଛି ରେ। ଏଇ ନିଅ ତୁମର 200 କୋଟିର ସୁନାରେ। ଆଉ ଆଗକୁ କେବେ ବି କାହା ଉପରେ ବିନା କାରଣରେ ଏମିତି ମିଛ ଅଭିଯୋଗ ଲଗାଇବ ନାହିଁ ରେ।